ହରେ କୃଷ୍ଣ ଆପଣମାନଙ୍କୁ ମୁଁ ୱେଲକମ୍ କରୁଛି ଆଉ ଗୋଟେ ମୋର ନ୍ୟୁ ଭିଡ଼ିଓରେ। ଆଜି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ମନକୁ ସ୍ଥିର ରଖିବେ କେମିତି ଆଉ ଭଗବାନଙ୍କୁ ଆମେ କିପରି ଭାବରେ ସହଜ ଉପାୟରେ ପାଇପାରିବା। ସାଧକ ବା ଭକ୍ତମାନେ ଯେତେ କମ୍ କଥା କହିବା ଉଚିତ, କାହିଁକି ନା ଆମେ ଯେତେ କମ୍ କଥା କହିବା ସେତେ ଆମେ ମିଥ୍ୟାରୁ ବଞ୍ଚିତ ହେବା। ଏହା ସଙ୍ଗେ ସଙ୍ଗେ ଊର୍ଜା ମଧ୍ୟ ନଷ୍ଟ ହୁଏ ନାହିଁ। ଏହା ଆମକୁ ଜପ କରିବା ପାଇଁ ବଳ ଦେଇଥାଏ। ଚର୍ଚ୍ଚାରୁ ଦୂରେଇ ରହିବା ଉଚିତ। ଏହା ଦ୍ୱାରା ମନ ପବିତ୍ର ହେବା ସଙ୍ଗେ ସଙ୍ଗେ ମନ ବିଚଳିତ ହେବ ନାହିଁ। ମନ ବିଚଳିତ ହେଲେ ସାଧନାର ବ୍ୟାଘାତ ଉପୁଜେ, ଯାହା ମନ ଆମର ବହୁତ ଚଞ୍ଚଳ। ମନକୁ ଆମେ ଗୋଟିଏ ଆୟତ୍ତରେ ରଖିବାକୁ ହେଲେ ଆମକୁ ଯେକୌଣସି ନାମ ଗୋଟିଏ ଜପ କରିବାକୁ ହେବ। କାରଣ ସ୍ଥିର ଜଳରେ ନିଜର ପ୍ରତିବିମ୍ବ ଦେଖିହୁଏ, ଅସ୍ଥିର ଜଳରେ ନିଜର ପ୍ରତିବିମ୍ବ ଦେଖିହୁଏ ନାହିଁ। ଆମେ କେବେ ବି କାହା ମନରେ ଦୁଃଖ ଦେବା କଥା ନୁହେଁ। ଏପରି କିଛି କଥା କହିବା ନାହିଁ ଯାହାକି ଅନ୍ୟମାନଙ୍କୁ ଆଘାତ ହେବ। ସର୍ବଦା ମିଠା କଥା କହିବା ଉଚିତ, ଯେପରି କାହାରି ମନରେ ଆଘାତ ନ ଲାଗୁ। ଆମ ବାକ୍ୟ କାହାରି ମନକୁ ଆଘାତ ନ ଛୁଉଁ। ଜପକାରୀ ସର୍ବଦା ସତର୍କ ରହିବା ଉଚିତ। ନାମ ଜପକାରୀ ମାନେ ନିଜର ଆଚରଣ ହେଉ କିମ୍ବା ହିଂସା ହେଉ କିମ୍ବା ବ୍ୟଭିଚାର ହେଉ, ଏଥିରୁ ନିବୃତ୍ତ ରହିବା ଉଚିତ, ନଚେତ୍ ନାମ ସିଦ୍ଧି ହେବ। ବହୁତ ସାଧକ କୁହନ୍ତି, ମୁଁ ଦୀର୍ଘ ବର୍ଷ ହେଲା ନାମ ଜପ କରୁଛି, ମୋର ଉନ୍ନତି ହେଉନାହିଁ। କିନ୍ତୁ ମନେ ରଖିବା ଉଚିତ, ସମୟ ଆସିବ, ଦିନେ ତୁମେ ନିଶ୍ଚୟ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯାଇଥିବ। କିନ୍ତୁ ନିଜ ଜୀବନର ଯାତ୍ରା ବାକି ଥିବ। ଦେଖିବ, ଜପ କରୁ କରୁ ଦିନେ ତୁମେ ଅଜପାରେ ପହଞ୍ଚି ଯାଇଥିବ। ତାପରେ ତୁମେ ଅନାହତ ଧ୍ୱନିରେ ପହଞ୍ଚି ଯାଇଥିବ। ଅନାହତ ଧ୍ୱନିର ଅର୍ଥ ଓଁକାର ନାଦ। ସବୁ ସାଧନାର ଇଚ୍ଛା ଓଁକାର ନାଦ ଶୁଣିବା ପାଇଁ, ଯେଉଁଟାକି ସମସ୍ତଙ୍କର ଅନ୍ତର ଆକାଶରେ ଅହରହ ସଙ୍ଗୀତ ରୂପରେ ବାଜୁଛି ଏବଂ ବହିରାକାଶରେ ମଧ୍ୟ ସର୍ବଦା ବାଜୁଛି। ଏହାର ଅର୍ଥ ସାଧକର ଶବ୍ଦ ବ୍ରହ୍ମର ସାକ୍ଷାତ ଏବଂ ଅନାହତ ଧ୍ୱନି ଦ୍ୱାରା ଦୈବବାଣୀ ଶୁଣାଯାଏ। ଏଣୁ ସାଧକ ନିରନ୍ତର ନାମ ଜପ କରିବା ଉଚିତ। ଭଗବାନଙ୍କ ନାମ ଜପ କଲା ମାତ୍ରେ ଭଗବାନ ନିଜର ଛତ୍ରଛାୟା ତଳେ ଭକ୍ତକୁ ଆଶ୍ରୟ ଦିଅନ୍ତି।